ଆଜି ପବିତ୍ର ମହାଶିବରାତ୍ରି। ସମସ୍ତ ଶୈବପୀଠ ଚଳଚଞ୍ଚଳ। ଆଜି ସମସ୍ତଙ୍କ ମନରେ ଭକ୍ତି ଭାବ ଜାଗ୍ରତ ହୋଇଥାଏ। ତେବେ ଆଜି ପବିତ୍ର ଜାଗର ଓଷାରେ ସମସ୍ତ ଶିବ ଭକ୍ତଙ୍କ ପାଇଁ ଖୁସି ଖବର। ଆମ ଏଇ ରାଜ୍ୟରେ ନିର୍ମାଣ ହୋଇଛି ଓଡ଼ିଶାର ସବୁଠାରୁ ବଡ଼ ଶିବଲିଙ୍ଗ। ଶିବଲିଙ୍ଗ କଥା କହିଲେ ମନରେ ଆଧ୍ୟାତ୍ମିକ ଭକ୍ତି ଭରି ଯାଉଥିବା ବେଳେ ଏହି ବଡ଼ ଶିବଲିଙ୍ଗ କଥା ଶୁଣି ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ, ଯେ ଏହି ଶିବଲିଙ୍ଗ ଓଡ଼ିଶାରେ କେଉଁଠି ଆଉ କେମିତି ହୋଇଥିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ନିର୍ମାଣ ହୋଇଥିବା ଓଡ଼ିଶାର ସବୁଠାରୁ ବଡ଼ ଶିବଲିଙ୍ଗ ବିଷୟରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ଗାଁର ନାମ ଅନୁସାରେ ନିର୍ମାଣ ହୋଇଛି ଏହି ଶିବଲିଙ୍ଗ। ଏହି ବଡ଼ ଶିବଲିଙ୍ଗର ଉଚ୍ଚତା ହେଉଛି 55 ଫୁଟ। ସିମେଣ୍ଟ ଓ ଅନ୍ୟାନ୍ୟ ସାମଗ୍ରୀରେ ଏହି ଶିବଲିଙ୍ଗଟି ପ୍ରସ୍ତୁତ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏହି ବୃହତ ଶିବଲିଙ୍ଗ ନିର୍ମାଣ ହେବାକୁ ମାତ୍ର 2.5 ମାସ ସମୟ ଲାଗିଛି। ତେବେ ଆଜି ଏହି ବଡ଼ ଶିବଲିଙ୍ଗକୁ ପ୍ରତିଷ୍ଠା କରାଯାଇଛି। ଆମର ଗାଁର ନାଁ ହେଉଛି ମହାଲିଙ୍ଗ। ସେ ମହାଲିଙ୍ଗର ନାଁ କିନିକରି ଆମର ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମେ କେନ୍ତା କରି ଗୋଟେ ବଡ଼ ଲିଙ୍ଗ ଗୋଟେ ବନେଇ ପାର୍ମୁ ବୋଲିକରି, ଆଉ ସମସ୍ତେ ଗୋଟେ ମିଟିଂ କଲୁ ଆର୍ ସମସ୍ତେ କଥାବାର୍ତ୍ତା ହେଲୁ ଯେ କେନ୍ତା କରି ଗୋଟେ ଆମେ ଓଡ଼ିଶାର ସବୁଠାରୁ ବଡ଼ ଲିଙ୍ଗ ଗୋଟେ ବନେଇ ପାର୍ମୁ ବୋଲିକରି, ଆଉ ସେଟାକେ ଆମେ କରିଛୁ। କିନ୍ତୁ ଏଥିରେ ଆମର ପ୍ରେରଣା ଦେଇଛନ୍ ଆମକେ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯେନ୍କି ମନ୍ତ୍ରୀ ଅଛନ୍, ସେ ତାଙ୍କର ପ୍ରେରଣା ହେଉଛି ସବୁଠାରୁ ବଡ଼। ସେ କହିଲେ ଯେ ତମର ମହାଲିଙ୍ଗରେ ଗୋଟେ ମହାଲିଙ୍ଗର ନାଁକେ ଯଥାର୍ଥ କରିବା କାଜେ ଗୋଟେ ମହାଲିଙ୍ଗ ତିଆରି କର୍ମୁ ବୋଇଲେ, ସେଟାକେ ନେଇକରି ଆମେ ସମସ୍ତେ ଗ୍ରାମବାସୀ ସମସ୍ତେ କିଏ ଇଟା ଦେଲା, କିଏ ସିମେଣ୍ଟ ଦେଲା, କିଏ ବାଲି ଦେଲା, ଏମିତି କରି ନିଜର ପରିଶ୍ରମ ଦାନ ମଧ୍ୟ କରିଛନ୍। ଏ ସବୁ ପରିଶ୍ରମ ଦାନ କରିକରି ଆଜି ଆମେ ଓଡ଼ିଶାର ଗୋଟେ ସବୁଠାରୁ 55 ଫୁଟର ଲିଙ୍ଗ ଗୋଟେ ତିଆରି କରିପାରିଛୁ, ଆର୍ ସେ ଲିଙ୍ଗ ଆଜି ଆମେ ପ୍ରତିଷ୍ଠା କରୁଛୁ, ଆମକୁ ବହୁତ ଖୁସି ଲାଗୁଛେ। ଆଜ୍ଞା, ଆମର ଏଇ ଶିବଲିଙ୍ଗରେ ଏଭରେଜ ଆମେ ଜାଣିବାରେ 15 ଲକ୍ଷ ଟଙ୍କା ଖଣ୍ଡେ ହୋଇଥିବା ଆଜ୍ଞା, କିନ୍ତୁ ଆମେ ଟଙ୍କା ହିସାବରେ କଲେକ୍ସନ୍ ନେଇକରି ଆମ ଗାଁରୁ ସମସ୍ତେ ଦାନ ହିସାବରେ କିଏ ଇଟା କିଏ ଛଡ଼ କିଏ ସିମେଣ୍ଟ ସେମିତି ହିସାବରେ ଦିଆହେଲା। ଟଙ୍କା ହିସାବରେ ଆମର ହାତରୁ କରିପାରି 6-7 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହୋଇଥିବା ସାର୍। ଅଞ୍ଚଳର ବିଧାୟକ ତଥା ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗ୍ରାମବାସୀଙ୍କୁ ଗାଁର ନାମ ଅନୁସାରେ ଗାଁର ପ୍ରବେଶ ପଥରେ ଏକ ବଡ଼ ଶିବଲିଙ୍ଗ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାପରେ ଗ୍ରାମବାସୀମାନେ ନିଜ ଉଦ୍ୟମ ଓ ଶ୍ରମଦାନ କରି ନିର୍ମାଣ କରିଛନ୍ତି ଓଡ଼ିଶାର ସର୍ବବୃହତ ଶିବଲିଙ୍ଗ। ନିଜେ ଶକ୍ତିମନ୍ତ୍ରୀ ଉପସ୍ଥିତ ରହି ଏହି ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି। ଏହି ଶିବଲିଙ୍ଗକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆମର ତ ଏଇ ଅଞ୍ଚଳରେ ଆଜ୍ଞା କୌଣସି ଫାଗେ ଆମେ ଦେଖ୍ବାକେ ମିଲ୍ବାର୍ ବି ନାହିଁ। ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ କି ସମସ୍ତେ ଗୋଟେ ଆଧ୍ୟାତ୍ମିକ ଲାଇନ୍ରେ ସମସ୍ତେ ନିଶ୍ଚିତ ଭାବରେ ଆସିବେ, ଆଧ୍ୟାତ୍ମିକ ଲାଇନ୍ରେ ନିଶ୍ଚିତ ଭାବରେ ଆସିବେ, ସମସ୍ତଙ୍କର ଗୋଟେ ବିଶ୍ୱାସ ରହିବା, ଭଗବାନ ପ୍ରତି ଗୋଟେ ବିଶ୍ୱାସ ରହିବା, ଆର୍ ସମସ୍ତେ ତାମାନେ ଏଠି ଜାଣିବେ ଯେ ଆମ ସଂସ୍କୃତିଟା କାଁ ଯାଏ ବୋଲିକରି। ସେ ଲୋକ ଆରାମସେ ଆମେ ଆରାମସେ ସକାଳ ପହିଲେ କିଏ ଗୋଟେ ଦର୍ଶନ କରି ଆସିବା, ରାସ୍ତାଘାଟ ଯେଉଁ ଥିଲା ଲୋକ ବି ଆଜ୍ଞା ସେ ପ୍ରଣାମ କରିକିରି ବି ସେ ମହାପୁରୁକେ ଜୁହାର ଗୋଟେ ବି କରବା। କୌଣସି ଲୋକ ମନ୍ଦିରରେ ନେଇଥିଲେ ବି କିଛି କଥା ନାହିଁ, ସେ କିନ୍ତୁ ତାର ଆତ୍ମା ସେ ଭାବ୍ବା ଯେ ଆରେ ବାପରେ ଏଡ଼େ ବଡ଼ ମନ୍ଦିର, ଏଡ଼େ ବଡ଼ ତମାନେ ଗୋଟେ ମଣ୍ଡପ, ଆମେ ତ କୌଣସି ଜାଗା ଦେଖ୍ବା ନାହିଁ, ହେ ପ୍ରଭୁ ଭଗବାନ ବଲ୍ବା ଆରୁ ନିଶ୍ଚିତ ଭାବରେ ଆଜ୍ଞା ହାତ ଯୋଡ଼ିକରି କହବା। ଆମେ ସମସ୍ତେ ଗାଁ ଗ୍ରାମବାସୀ ସବୁ ଏଠାରେ ଆସି ଖୁସି ଅନୁଭବ କରୁଛୁ ଏଇ ଶିବଲିଙ୍ଗ ଦେଖି। ସମସ୍ତେ ଆଖପାଖ ଅଞ୍ଚଳର ସମସ୍ତେ ଗ୍ରାମବାସୀମାନେ ବି ମଧ୍ୟ ଆସୁଛନ୍ତି ସମସ୍ତେ ଦେଖିବା ପାଇଁ ଶିବଲିଙ୍ଗ। ଆମେ ତ ଦୀର୍ଘ କେତେ 3 ଦିନ ହେଲା ଆସିକି ଏଠି କଳସ ଯାତ୍ରାରେ ମଧ୍ୟ ଯୋଗ ଦେଲୁ, କଳସ ଆଣିଲୁ, ପାଣି ଆଣିଲୁ, ଆଉ ଏଠି ଆମେ ସମସ୍ତେ ଦୀର୍ଘ 3 ଦିନ ହେଲା ଆସୁଛୁ ଭଗବାନଙ୍କ ଦର୍ଶନ ପାଇଁ। ଆଜି ବଡ଼ ଶିବଲିଙ୍ଗରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ପ୍ରଥମରୁ ଆମର ବାସ୍ତୁ ପୂଜା, ବିଶ୍ୱକର୍ମା ପୂଜା, ପ୍ରତ୍ୟେକ ପୂଜାଟା ଦୁର୍ଗା ମାଧବଙ୍କ ପୂଜା ସହିତ ସମସ୍ତଙ୍କର ପୂଜା ହେଉଛି। ପୂଜା ସରିଲା ପରେ ଏବେ ଭଗବାନଙ୍କର ଆମ ଜନ୍ମଟା ହେବ, ଆଉ ତାଙ୍କ ମୂର୍ତ୍ତିକି ଆଣିକରି ଆମେ ଏଇନେ ମହାସ୍ନାନ କରାମା, ମହାସ୍ନାନ ପରେ ଅଭିଷେକ ହେବ, ଆଉ ତାପରେ ନଗର ପରିକ୍ରମା ହେବ, ଫେର୍ ଆସିକରି ଭଗବାନଙ୍କୁ ନେଇ ସ୍ଥାପନ ହେବ। ତାର ଆଗରୁ ଆମର ପ୍ରତିଷ୍ଠା ହେବା ମନ୍ଦିରର ମୂଳରୁ ଶେଷ ପର୍ଯ୍ୟନ୍ତ, ମାନେ ମୂଳରୁ ଉପରତକ ସବୁ ପ୍ରତିଷ୍ଠା ହେବା, ଯେନ୍ଟାକି କଣ୍ଠାଭିଷେକ ସବୁ ପ୍ରତିଷ୍ଠା ହେବା। ମନ୍ଦିର ପ୍ରତିଷ୍ଠା ହେଲେ ସେମାନେ ଚତୁର୍ବେଦ ପୂଜା ହୋଇକରି ତାପରେ ଆମେ ଦଶଶିଲା ପତନ କର୍ମା, ଆଉ ସବୁ ଦେବାଦେବୀ ବଳି ଦେଇକରି ଚୋରୁ ବୋଲି ଯେନ୍ଟାକି, ଆଉ ତାପରେ ଭିତରେ ମୂର୍ତ୍ତି ସ୍ଥାପନ ହେବ। ଶିବଲିଙ୍ଗର ପ୍ରତିଷ୍ଠା ପରେ
महालिंग अंचल सृष्टि एक भक्तिमय परिवेश समस्त मनरे उत्साह और उद्दीपना तेरे आपण के बुलाक जाती शिवलिंग देखा धर्मगढ़ आशुतोष राउत रिपोर्ट के न्यूज ओडिशा।